ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଦୁଲ୍କି ଗ୍ରାମରେ ରାମଚନ୍ଦ୍ରଙ୍କର ଘର, ଯାହାଙ୍କ ପରିବାରରେ 4 ଜଣ ଲୋକ ରୁହନ୍ତି। ଆଉ ଚାଷ ତାଙ୍କର ହେଉଛି ମୁଖ୍ୟ ଜୀବନ ଜୀବିକା। ଆଉ ଓଡ଼ିଶାର ସବୁଠୁ ବିରଳ ଚାଷ ଯେଉଁଟାକି ଲାଖ ଚାଷ, ସେ ଚାଷ କରିକିରି ନିଜେ ନିଜର ଜୀବନ ଜୀବିକା ନିର୍ବାହ କରିବା ସହିତ ନିଜର ଚଳିବାର, ସମାଜରେ ନିଜର ମାନର ଉନ୍ନତି କରିବା, ଜୀବନର ଉନ୍ନତି କରିବାର ବଡ଼ ଲକ୍ଷ୍ୟ ରଖିଛନ୍ତି। ସୌମ୍ୟଲତା ଗଛଟା ଆମର ହେଲା ଫଗୁଣ ମାସରେ ଲଗେଇ ଦେଇଥିଲୁ, ଆଉ ଏଇଟା ଆମର ଏଇ ଯେଉଁ ଜୁଲାଇ ମାସରେ ଗଛଟା ରେଡ଼ି ହେଇଗଲା, ବହୁତ ଜଲ୍ଦି ରେଡ଼ି ହେଇଗଲା ଗଛଟା। ହେଲେ ଲାଖଟା ମାନେ ଆମ ସୁନ୍ଦରଗଡ଼ଠୁ ଯାଇକି ଆଣିକି କିଣି ଆଣିକି ମାନେ ଲାଖଟାକୁ ବାନ୍ଧିଦେଇଛୁ। ଏ ଯେଉଁ କୁକୁଡ଼ା ଉକୁଣି ଭଳିଆ ସରୁ ସରୁ ପୋକ ଥିବେ, ସେମାନେ ଧୀରେ ଧୀରେ ଚାଲି ବୁଲିକି ସେମାନେ ପଳେଇଯିବେ ଏଇ ଗଛକୁ। ଗଛକୁ ଯେତେବେଳେ ଉଠିଯିବେ ଏଇ ଗଛରେ ହିଁ ତାର ସେ ଖାଦ୍ୟ ସବୁ ଏ ଗଛରୁ ହିଁ ସେ ସଂଗ୍ରହ କରିବ। କେବେ କେତେ ଜାଗାରେ କରିଛ, କେତେ ଗଛ ଲଗେଇଛ, ଆଉ କେମିତି କେମିତି କଲ ସେଟା ଟିକେ ବୁଝେଇକିରି କୁହ। ଆମର ସୌମ୍ୟଲତା ଲଗେଇବାର ମିନିମମ୍ ଏକରେରୁ ଉପରେ ବି ହେଇପାରେ, କିନ୍ତୁ ଏକରେ ଭିତରେ କହିବି, ଆଉ ଏକରେ ଭିତରେ ଆମର ଲାଗିଛି ବେଶୀ ନହେଲେ 5-6 ହଜାର କେତେ ଗଛ ଏଇ ଗଛରେ। ଏ ଲାଖଟା ଧୀରେ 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 ଗଲା, ଏଇଟା ହେଲା 3 ମାସ। 3 ମାସରେ ଏଇଟା ଏଇ ଅବସ୍ଥାରେ ଆସିଛି, 6 ମାସରେ ଆଉ ଟିକେ ମୋଟା ହେବ ଆଜ୍ଞା। ଆଚ୍ଛା, ସୌମ୍ୟା ଗଛରେ କାହିଁକି ଲାଖ ଚାଷ କଲ, ଅନ୍ୟ ଗଛରେ କାହିଁକି କରାହେଲା? ଆଚ୍ଛା, ସୌମ୍ୟା ଗଛରେ ଆମେ ଯେତେବେଳେ ଚାଷ କରିବା, ସୌମ୍ୟା ଗଛଟା ଯିଏ ହେଲେ ବି ସେବା କରିପାରିବେ। ଆମର ଲେଡ଼ିଜ୍ ମାନେ ତ କୁସୁମ ଗଛ ହିଁ ବଅଁରକୋଳି ଗଛକୁ ଉପରକୁ ଉଠିପାରିବେନି, ସେଥିପାଇଁ ଏଇଟା ଲେଡ଼ିଜ୍ ମାନେ ତଳେ ଭଳିଆ ବୁଲାଚଲା କରିକି ଚାଷ ଆରାମରେ କରିପାରିବେ। କି କେଉଁଠି ଗୋଟେ ଜନ୍ଦା ଡେଇଁକି କେଉଁଠି ମେଡ଼ିସିନ୍ ଟିକେ ସ୍ପ୍ରେ କରିବେ, ମାନେ ଠିଆ ଠିଆ ଲେଡ଼ିଜ୍ ଲୋକ ବି ବୁଲିପାରେ, ସେଥିପାଇଁ ଏଇଟା ନାଁ ବି ସୌମ୍ୟା ଦିଆଯାଇଛି। କେତେ ଅମଳ କରିପାରିବ ସେଥିରୁ ବୋଲି, କେତେ ଟଙ୍କାର ଲାଖ ପାଇପାରିବ ବୋଲି ଭାବୁଛୁ? ଆମେ ସବୁ ଯଦି ଲାଖ ଠିକ୍ ଭାବରେ ହେବ ହେଲେ ମିନିମମ୍ 10-12 ଲକ୍ଷ କି 15 ଲକ୍ଷ ବି ହେଇପାରେ କି ଡେଗି ବି ପାରେ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଯଦି ଏ ବିଷୟରେ ଅଧିକ କିଛି ଜାଣିବାର ଥାଏ ତାହେଲେ ରାମଚନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରି ତାଙ୍କ ସହିତ ପରାମର୍ଶ କରିବେ। ତାଙ୍କର ଫୋନ୍ ନମ୍ବର ହେଉଛି 7381427369। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।